ଜୋରେ ଖରା ହେବ ବୋଲି ମୁଁ ଜାଣିନଥିଲି ତ ଦେଖିପାରୁଥିବେ ବହୁତ ଜୋରେ ଖରା ହେଉଛି। ତ ଷ୍ଟାର୍ଟିଂ ଭିଡ଼ିଓ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଜଷ୍ଟ ମୁଁ ଏବେ ଉଠିଲି, ତ ଚାଲନ୍ତୁ ଯିବା ଆଜିର କ'ଣ ହେଉଛି ଦେଖିବା। ତ ମୁଁ ଏଇଟା ବାହାରିଛି ଟିକେ ଦୋକାନ, କାହିଁକିନା ଆଳୁ ଟିକେ ଆଣିବାର ଅଛି, ତ କାହିଁକିନା ଟିଫିନ୍ ନେଇକି ଯିବି ତ ସେଥିପାଇଁ ଆଳୁ ଟିକେ ସର୍ଟ ହେଇଯାଇଛି। ତ ଚାଲନ୍ତୁ ଯିବା। ତ ଦେଖିପାରୁଥିବେ ଏତେ ଜୋରେ ଖରା ହେଉଛି, ମୁଁ ଭାବୁଛି ଯାଇପାରିବି କି ନାହିଁ। ଏତେ ଜୋରେ ଖରା, ଶୀତ ଦିନ ବି ଏତେ ଜୋରେ ଖରା। ତ ଚାଲନ୍ତୁ ଫଟାଫଟ ଯିବା ଆଉ ଧରିକି ପଳେଇ ଆସିବା। ମୋ ମୁଣ୍ଡ ବିନ୍ଧିଲାଣି, ଏତେ ଜୋରେ ଖରା ହେଉଛି ଯେ। ତ ଷ୍ଟାଇଲ୍ ଟିକେ ମାରିଦେଲି, ଚୁଟି ଟିକେ ଟେକିଦେଲି ଆଉ ଫଟାଫଟ ଯାଇକି ମଉସାଙ୍କ ଦୋକାନରେ ପହଞ୍ଚିଗଲି। ଆଉ ମଉସାଙ୍କୁ ପଚାରିଦେଲି ଆଉ ଆଳୁ କେତେ। ମଉସା କହିଲେ ଆଳୁ କେଜି 30 ଟଙ୍କା। ମୁଁ ମୁଣ୍ଡରେ ହାତ ଦେଇ କହୁଛନ୍ତି ବାବା ଏତେ ରେଟ୍ ହେଇଯାଇଛି। ତ ମୁଁ କହିଲି ଅଧା କେଜି ଦିଅ। ତ ଫଟାଫଟ ଆଣିକି ଏଇଟା ଘରେ ପହଞ୍ଚିଗଲି। ଚାଲନ୍ତୁ ଗାଧୋଇ ପଡ଼ିବା। ଆଉ ମୁଁ ଏଇଟା ଗାଧୋଇ ଦେଇ ପୁରା ରେଡ଼ି ହେଇଗଲି। ତ ଦେଇ ବି ସିଆଡ଼େ ଡାକିଲାଣି। ତ ଚାଲନ୍ତୁ ଖାଇଦେବା। ଆଜି କ'ଣ ଦେଖିବା। ମୁଁ ଭାବିନଥିଲି ଆଜି ଇଟିଲି ଆଉ ସେ ତ ତରକାରୀ ହେଇଥିବା, ମୋ ଫେଭରେଟ୍ଟା ହେଇଛି। ଚାଲନ୍ତୁ ଫଟାଫଟ ଆଜି ଖାଇଦେବା। ଖାଇଦେଇ ପୁଣି ବାହାରି ଯିବା। ତ ଦେଖିପାରୁଥିବେ କି ଟେଷ୍ଟ ୱାମି। ତ ଚାଲନ୍ତୁ ଫଟାଫଟ ହେଲମେଟ୍ ପିନ୍ଧି ମୁଁ ଗାଡ଼ି ଷ୍ଟାର୍ଟ ମାରିଦେଲି। ତ ଗାଡ଼ି ଯେତେବେଳେ ଅନ୍ କଲି ଦେଖିଲି ପେଟ୍ରୋଲ ନାହିଁ, ତ ପେଟ୍ରୋଲ ପମ୍ପ ପହଞ୍ଚିଲି। ଚାଲନ୍ତୁ ପେଟ୍ରୋଲ ଦୋକାନ ପହଞ୍ଚିଯିବା। ସେ ଭିତରେ